ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁନ୍ସ ୱାର୍ଲଡ ଚ୍ୟାନେଲକୁ ମୁଁ ମୁନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭଉଣୀର ଡିମାଣ୍ଡରେ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିବା ମୁଁ ତାକୁ ଆଜି କେମିତି ବନାଉଛି। ସିଏ ଆଜି କହିଲା ଯେ ଦିଦି, ଆଜି ସୋମବାର, ଆଜି ତ କିଛି ଆଇଁଷ ଖାଇହେବ ନାହିଁ, ତ ଏମିତି ଗୋଟେ କିଛି କର ଯେଉଁଟାକି ଆମିଷର ଯେଉଁ କମିଟାକୁ ପୁରା ଫୁଲଫିଲ୍ କରିଦେବ। ମୁଁ କହିଲି, ଠିକ୍ ଅଛି, ଆଜି ତୋ ପାଇଁ ଗୋଟେ ସ୍ପେଶିଆଲ୍ କିଛି ବନେଇଦେବି। ଆଉ ଦେଖିଲେ, ବରା ଆଳୁ ତରକାରୀ ପାଇଁ ଆମକୁ ଆଗ ବେସନରେ କିଛି ଲୁଣ, ହଳଦୀ, ଜିରା, କଞ୍ଚା ଲଙ୍କା, ଆପଣ ଇଚ୍ଛାରେ ଯାହା ବି ପକାଇ ପାରିବେ, ତାକୁ ନେଇକି ଆମେ ଟିକେ ବରାକୁ ଛାଣିଦେବା। ଛାଣିଦେଲା ପରେ ମସଲା ଆମେ ବନେଇବା। ଅଳ୍ପ କିଛି ପିଆଜକୁ ଫାଷ୍ଟରେ ଫ୍ରାଏ କରିନେବେ। ଫ୍ରାଏ କରିନେଲା ପରେ ଅଦା ରସୁଣ ପେଷ୍ଟକୁ ପକାଇଦେବେ। ମୁଁ ଅଦା, ରସୁଣ, କିଛି ଜିରା, କଞ୍ଚା ଲଙ୍କା, କାହିଁକି ନା ମୁଁ ତରକାରୀରେ ଶୁଖିଲା ଲଙ୍କା କି ଲଙ୍କା ଗୁଣ୍ଡ ୟୁଜ୍ କରେନି, ସେଥିପାଇଁ କଞ୍ଚା ଲଙ୍କା ବି ଦୁଇଟା ବାଟି ନେଇଥିଲି। ତାପରେ ଦେଖନ୍ତୁ, ତାକୁ ଟିକେ ଆମେ ଫ୍ରାଏ କରିନେବା। ଫ୍ରାଏ କରିନେଲା ପରେ ସବୁ ଗୁଣ୍ଡ ମସଲାକୁ ପକାଇ ନେବେ। ଗୁଣ୍ଡ ମସଲାରେ କ'ଣ ପକାଇଛି? ହଳଦୀ, ଲୁଣ, ଚିକେନ୍ ମସଲା, ଗରମ ମସଲା, ଏସବୁ ପକାଇ ନେବେ। ପକାଇ ନେଲା ପରେ ଟିକେ ଫ୍ରାଏ ହେଲା ପରେ ଆପଣ ତାକୁ କ'ଣ କରିବେ? କିଛି ଟମାଟୋକୁ ପକାଇଦେବେ। ଟମାଟୋ ଗୋଟେ ବଡ଼ ସାଇଜ୍ର ନେବେ। ଟମାଟୋ ପକାଇଦେଲା ପରେ ତାକୁ ଭଲସେ କଷି ନେବେ। ତାପରେ ଟିକେ ବେସନ ପକାଇଦେବେ। ବେସନ ପକାଇଦେଲା ପରେ ସେ ଗ୍ରେଭିଟା ବହୁତ ବଢ଼ିଆ ହେବ। ତାପରେ ଦେଖନ୍ତୁ, ସିଝା ଆଳୁକୁ ମୁଁ ନେଇ ତାକୁ ଭଲସେ କଷି ନେଲି। କଷି ନେଲା ପରେ ଯେଉଁ ଛଣା ହେଇଥିବା ବରାକୁ ତାକୁ ନେଇକି ପୁଣି କଷି ନେଲି। କଷି ନେଲା ପରେ ତାକୁ କ'ଣ କରିବେ? ଟିକେ ଗରମ ପାଣି ପକାଇକି ପୁଣି କଷି ନେବେ। ତାପରେ ଯେତିକି ଆପଣ ଝୋଳ ଖାଇବାକୁ ଚାହୁଁଥିବେ, ଯେତିକି ଦରକାର, ଆପଣ ପାଣି ନେଇ ନେବେ। ତାପରେ ଟିକେ ତାକୁ ଢାଙ୍କି ଦେବେ, କାହିଁକି ନା ବରାଟା ନରମ ହେଇଯିବ। ତାପରେ ରେଡ଼ି ହେଇଗଲା ଆପଣଙ୍କର ବରା ତରକାରୀ। ଥରେ ଏମିତି ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଟେଷ୍ଟି ଲାଗିବ। Thank you.